ନମସ୍କାର, ମୁଁ ଲିପା ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ ନେଇ। ମୋ କୋଶ୍ଚିନ୍ଟା ହେଉଛି, ପ୍ରଭୁ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଆର ସଠିକ୍ ଆନ୍ସର୍ ପାଇବା ଯାଏଁକେ ମୋର ଏଇ ଛୋଟ ମିନି ବ୍ଲଗ୍ଟାକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଷ୍ଟରେ ମୁଁ ଆର ଆନ୍ସର୍ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ସକାଳ ହେଲା, ଆମ ଗୃହିଣୀମାନଙ୍କର ଡ୍ୟୁଟି ଲାଗି ରହିଲା। ଆଜି ଡ୍ୟୁଟିରେ ମୋର ସବୁ କ'ଣ କ'ଣ ଘଟିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମଧ୍ୟ ଦେଖେଇବି। ଚାଲନ୍ତୁ ଦେଖିବା। ଆଜି ସକାଳୁ ଉଠି ପୁଅର ଟିଫିନ୍ ତିଆରି କଲି। ପୁଅର ଟିଫିନ୍ ତିଆରି କରି ନିଜର ଗାଧୁଆ ପାଧୁଆ, ଠାକୁର ପୂଜା, ତାକୁ ସାରିକିରି ଆଗ ଟିକେ ଚା ପିଇଦେଲି। ଚାହା ପିଇକି ନିଜେ ରୋଷେଇ କରିବି। ଆଜି ଭାରି ଇଚ୍ଛା ହେଉଥିଲା ବଢ଼ି, ଆଳୁ, ସାରୁ, ଦେଶୀ ଆଳୁ ପକେଇକିରି, ଟମାଟର ପକେଇକି ତରକାରୀ ଖାଇବାକୁ। ତାକୁ ବି ମଧ୍ୟ କରିଦେଲି। ବାପାଙ୍କୁ ବାଢ଼ିଦେଲି ଖାଇବାକୁ। ଆଉ ତା ସାଙ୍ଗରେ ଅନ୍ୟ ଅଲଗା ଆଇଟମ୍ କରିଥିଲି, ଦେଖିବା ପାଇଁ ଟାଇମ୍ ହେଲାନି, ଆପଣମାନଙ୍କୁ ଦେଖେଇ ପାରିଲିନି। ବାପାଙ୍କୁ ଦେଇଦେଲି ଖାଇବାକୁ। ପୁଅ ଆଜି କହିଲା, "ମାମା, ଶୀତ ପଡ଼ିଲାଣି, ଜ୍ୟାକେଟ୍ ଦେ।" ଜ୍ୟାକେଟ୍ ତାକୁ ବାହାର କରିଦେଲି। ପିନ୍ଧି କେତେ ଖୁସି ହେଉଛି ଦେଖନ୍ତୁ। ମୋ କୋଶ୍ଚିନ୍ ମୁଁ ପଚାରିଥିଲି ଆପଣଙ୍କୁ ଗୋଟେ କୋଶ୍ଚିନ୍, ତାର ଆନ୍ସର୍ ହେଉଛି, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ରହୁଛି।